कोटि कोटि टंका खर्च करी सरकार करथिले राजीव आवास योजना आज्ञा स्पेशली एई राजीव आवास योजना हेथिला बस्ती बासिंदा मानक पाए सेमानकर थैथान निमन्ते स्पेसिफिक राज्य सरकार आमर एई व्यवस्थाटी करथिले जिमितिके कोनोसी बस्ती रे लोक माने झुंपुडी चाळ घरे रहिबेनी असुविधा रहिबेनी सेमानकु इलु माल से अपार्टमेंट कथा हेतु पडली से लोकटा कथा मन पडियो जी अरे भाई गरीब लोक मानक अपार्टमेंट है से कुंडली मारिकी बसी पड़चन ता मन इच्छा जाग पारचन ताकु दोचन से अलग लोक मानक हाथ अछि आज्ञा ये बे जदि मु जो बस्ती को आपन को नेके जेबी देखिले आपन ताटका हे जिवे जरी टाणे के दिचारी खंड बत्तारे लोक माने रोचेती भुवनेश्वर टाउन रे चालन तो देखिवे आरंभ होइतिला राजीव आवास योजना आउ सेई योजना मुताबक केते सर्वे होइतिला आपण सुनिले ताटका हेजिबे किंतु एबे पर्यंत केते जण को मिलिछि सेटा भी सुनले पूरा बाइया हेजिबे सेई समय रे भुवनेश्वर रे 415 टा बस्ती रो सर्वे होइतिला आउ सेई थिरे 80,000 फॅमिली को चिन्हट करा जायतिला जे एमाने घर पाइबा पई कि योग्य आउ आजिका डेट रे सेटा 86 को बढी गलाणी हेले କାହାକୁ ଘର ମିଳିଛି ଭଗବାନଙ୍କୁ ଜଣେ ସେ ମା କ'ଣ କହୁଛନ୍ତି ଶୁଣନ୍ତୁ ସବୁ ଭଡ଼ାଟିଆଙ୍କୁ ଦେଉଛନ୍ତି ପଛେ ଆମକୁ ଦେଉନାହାନ୍ତି ଭଡ଼ାଟିଆଙ୍କୁ କେମିତି ଦେଉଛନ୍ତି ଆପଣଙ୍କୁ କାହିଁକି ଦେଉନାହାନ୍ତି ତାଙ୍କ ଠୁ ପଇସା ଖାଇବେ ଦେବେ ଆମେ ପଇସା ଦେବୁନି ନା ସ୍ଥାନୀୟ ଲୋକ ରହିଲାଣି ବହୁତ ଦିନ ହେଲି ଘର କରିକି ସେଥିପାଇଁ ଦେଉନାହାନ୍ତି ଆମକୁ ଆଉ ହଁ ଏତା କହୁଛନ୍ତି ମାନେ ଭଡ଼ାଟିଆ ମାନଙ୍କୁ ଦେବେ ତମକୁ ଦେବେନି କହିଲେ ଏତା କହିବେ କି ତମେ ଜାଣିଥିବ ମାନେ ଇଏ କି କଥା ତମେ ଏତେ ଦିନ ହେଲାଣି ବସ୍ତିରେ ରହୁଛ ସରକାର ତମମାନଙ୍କ ପାଇଁ ଯୋଜନା କରିଛନ୍ତି ମାତ୍ର ତମମାନଙ୍କୁ ମିଳିବନି ଆର ଯିଏ ହାତ ଗୁଞ୍ଜ ଦେବ ତାକୁ ମିଳିବ ମୁଁ ଯାଉ ତାହେଲେ ଦୁଇ ଚାରିଟା ହାତ ଗୁଞ୍ଜ ଦେଇଦେବି ସେ ଘର ଦେଲେ ମୁଁ ଆପଣମାନଙ୍କୁ ଦେଇଦେବି ଆଉ କ'ଣ ଭଲ ପାଲା ଭାଇ ଏମାନଙ୍କର ଆହୁରି ଜଣେ ଭାଇ କ'ଣ କାନ୍ଦି କୁଟି କହିଲେଣି ଦେଖନ୍ତୁ କେହି ଘର ଦ୍ୱାର ମିଳିଲାନି ଘର ଦ୍ୱାର ତ ଆଗୁଆ ଭାଙ୍ଗିଦେଲେ ବାପା ମା ତ ମରିଗଲେ ଜାଣିବା କଥା ଲୋକ ଏଇଠି ଏଇଠିକା ଲୋକ ଜାଣିବା କଥା ନୁହଁ ଘର ପାଇନାହାନ୍ତି ଲୋକଗୁଡ଼ା କେମିତି ଡାକିକି ଆରାମସେ ଦେବା ସେଇଆ ମାନେ ମେନ୍ ସରକାରରୁ ଅନୁରୋଧ କରୁଛି ମେନ୍ ଘର କରାଯାଉ ସବୁ ବାତ୍ୟା ବନ୍ୟା ସବୁ ସୁରକ୍ଷା ଲୋକ ବହୁତ ଭଲ ରହିବେ ସେତିକି ଖୁସି ନ୍ୟାୟ ନା ଛେନା ଗୁଡ଼ ଏଠି ନ୍ୟାୟ ଫ୍ୟାୟ କିଛି ମିଳିବନି ଘର ମିଳିବ ଘର ଦରକାର ସେ ନ୍ୟାୟରୁ କ'ଣ ମିଳିବ ସେ ନ୍ୟାୟ ଖାଲି କାଗଜପତ୍ରରେ ବୁଝିପାରୁଛନ୍ତି ଏମିତି ପୁରା କାଗଜପତ୍ରରେ ଥାଇକି ବି ଆପଣଙ୍କୁ ଘର ମିଳିନି ହେଇଟି ଆପଣ କାନ୍ଦାକଟା କରୁଛନ୍ତି ବାପା ମା ଚାଲିଗଲେ ବି ଏମାନଙ୍କୁ ଏମାନେ ଆପଣଙ୍କୁ ଘର ଦେଉନାହାନ୍ତି ଆଉ ଯେଉଁ ନିଷ୍ଠ ବାହାର କରିଛନ୍ତି ଦେଇଛନ୍ତି ବୋଲି ସେଟା କାହାକୁ ଘର ଦେଇଛନ୍ତି ସେ ଜାଣିଥିବେ କଟକରେ ଜାଣିଛନ୍ତି ଗୋଟେ ଜାଗାରେ ପୁରା ଲମ୍ବା ବିଲ୍ଡିଂଟେ ହେଇଛି ମାତ୍ର ସେଇଠି ଗୋଟେ ଲୋକ ପୁରା କୁଣ୍ଡଲି ମାରିକି ବସିକି ମନ ଇଚ୍ଛା ଘର ବିକୁଛି ଏଇଠି ଭୁବନେଶ୍ୱରରେ ଦେଖିଲା ବେଳକୁ ଏତେ ହିତାଧିକାରୀ କହୁଛନ୍ତି 10 ବର୍ଷରେ ମାତ୍ର 2,000 ଲୋକଙ୍କୁ ଘର ଦେଇଛନ୍ତି ସେ 2,000 ଲୋକଙ୍କୁ ଦେଇଛନ୍ତି କି ନାହିଁ ସେଇଟା ବି ପ୍ରଶ୍ନବାଚୀ ମୋତେ କାଇଁ ଲାଗୁନି ଦେଇଛନ୍ତି ହଁ ଯେଉଁ କାଗଜପତ୍ରରେ ଥଇଥାନ କରେଇଛନ୍ତି ବୋଲି କହିଛନ୍ତି ବସ୍ତି ବାସିନ୍ଦାକୁ ସେ ବାହାରୁ ଆସିକି ଭଡ଼ାରେ ରହିଥିବା ଲୋକମାନଙ୍କୁ ବି ଦେଇଦେଇଥିବେ କିଏ ଜାଣିଲା ମୋତେ କାହିଁ ଲାଗୁନି ଏମାନେ ଠିକ୍ ଠାକ୍ ଲୋକଙ୍କୁ ଦେଇଥିବେ ଅସୁବିଧା ବହୁତ ହେଉଛି ଆଜ୍ଞା ଗୋବର ପାଣି ପଶିଯାଉଛି ବର୍ଷା ହେଲେକି ଘରେ ପାଣି ବି ପଶିଯାଉଛି ତଥାପି ମୁଁ ସେତିକି ହଇରାଣରେ ମୁଁ ରହୁଛି ଏବା ଆଉ ଘର ମିଳିବ ବୋଲି କହିଛନ୍ତି ଘର ଦେବି ବୋଲି ତ କହିଛନ୍ତି ଆଜ୍ଞା ଆଉ କ'ଣ ହେଉଛି ଦେଖାଯାଉ ଡକ୍ୟୁମେଣ୍ଟ ନେଲେଣି ବର୍ଷେ 2 ବର୍ଷ ହେଲାଣି ଆଜ୍ଞା ବିଧାନସଭାରେ ଆମର ସୌମ୍ୟରଞ୍ଜନ ସାର୍ ବି ମାତ୍ର ଏଇ କଥାଟାକୁ ଏ ପ୍ରସଙ୍ଗଟାକୁ ଉଠାଇଥିଲେ ସେଇଠି ବିଭାଗୀୟ ମନ୍ତ୍ରୀ ପ୍ରତାପ ଜେନା ସାର୍ କହିଥିଲେ 1,139 ଜଣ ଲୋକଙ୍କୁ ଘର ଦିଆହେଇଛି ଏଠି କାଗଜପତ୍ରରେ କହୁଛନ୍ତି 2,000 ଲୋକଙ୍କୁ ଦିଆହେଇଛି ଭାଇ ସତ କେଉଁଟା ସେଇଟା ଟିକେ କହିଦେଲେ
ମାତ୍ର ସେଇ ଯୋଉ 2000 ଲୋକ ନାଇଁ ଯୋଉ 1145 ଜଣ ଲୋକ ଆର ତମେ ତ ନିଷ୍ଠ ଏଡ଼ା ବଡ଼ ବାହାର କରିଛ ଏତେ ଲୋକ ଅଛନ୍ତି ଦଶ ବର୍ଷ ଭିତରେ ତମରି ବି କଥା ହଉ ଆଜ୍ଞା 2000 ଲୋକକୁ ଦେଇଛନ୍ତି ହେଲେ ଆଉ ଯୋଉ ଲୋକମାନେ କୁଆଡ଼େ ଯିବେ ଦଶ ବର୍ଷରେ 2000 ଆଉ ତାହେଲେ 100 ବର୍ଷରେ ବୋଧେ ପୂର୍ଣ୍ଣ ବା 100 ବର୍ଷରେ କୋଉ ଲୋକ ଥିବେ ଯେ ଆଉ ଦେବ ତମେ ନାଇଁ ଇଏ ବ୍ୟତିକ୍ରମ ରହୁଛି ଏବଂ ଡିପାର୍ଟମେଣ୍ଟ ଏବଂ ବିଏମ୍ସିର ସ୍ଲମ୍ ମ୍ୟାନେଜମେଣ୍ଟ ୱିଙ୍ଗ ଭିତରେ ତାକୁ ଟିକେ ସୁଧାରିବାର ଆବଶ୍ୟକତା ଅଛି ଏବଂ ଯେଉଁ ଲୋକମାନେ ଆପଣଙ୍କର ମାନେ ଘର ପାଇଛନ୍ତି ଯାଇନାହାନ୍ତି ସେମାନଙ୍କୁ ଗୋଟେ ତୁରନ୍ତ ତାଙ୍କୁ ହଟେଇବାର ବ୍ୟବସ୍ଥା କରିବାର ଆବଶ୍ୟକତା ଅଛି ନହେଲେ ଯେଉଁ ମିଶନ ରଖା ହେଇକି ଯେଉଁ ଉଦ୍ଦେଶ୍ୟରେ ଆପଣଙ୍କର ବସ୍ତିକୁ ସୁବ୍ୟବସ୍ଥା କରିବା ପାଇଁ ଚିନ୍ତା କରାଯାଇଥିଲା ସେଇଟା ସାଧିତ ହେଇପାରିବ ନାହିଁ ଭାଇ ଗରିବ ଲୋକମାନଙ୍କ ଘର ଆପଣଙ୍କ ହାତରୁ ଆଜ୍ଞା ଦେଉନାହାନ୍ତି ଯେତେବେଳେ ବର୍ଷା ପାଣି ପବନ ଆସୁଛି କି ବାତ୍ୟା ବନ୍ୟା ହେଉଛି ସେମାନେ କି ଅବସ୍ଥା ଭୋଗୁଛନ୍ତି ସେଇଟା ଆମେ ସମସ୍ତେ ଦେଖିଛେ ମଣିଷ ତ ଆଜ୍ଞା ମଣିଷ ସେ ଗରିବ ହୁଅନ୍ତୁ କି ବଡ଼ ଲୋକ ହୁଅନ୍ତୁ କେହି କାହା ହାତରୁ ଆଜ୍ଞା ଦେଉନାହାନ୍ତି ଏଇଟା ଆମ ଟିକସ ପଇସା ଆମ କାମରେ ଲାଗିବ ଆଜ୍ଞା ଖାଲି ଆପଣ କାମରେ ଲଗେଇବାର ଅଛି ହେଲେ ନିଜ ସୁବିଧା ଯେଉଁ ସୁଯୋଗ ଦେଖିକି ଯେମିତି ଧୀର ପଡ଼ି ବସି ପଡ଼ୁଛନ୍ତି ଏଇଟା ଆଜ୍ଞା ବହୁତ ଖରାପ କଥା ଆଶା କରୁଛି ଆଗକୁ ଯେଉଁମାନେ ହିତାଧିକାରୀ ସେମାନଙ୍କୁ ଘର ଆଜ୍ଞା ମିଳିଯିବ